ଆରେ ମଉସା ଟିକେ ରଖିଲ ପାନ ଟିକେ ଖାଇଥାନ୍ତେ। କଣ ହେଲା? ବାପାଙ୍କ ଦୋକାନ। এইটা ବା ଦିନା ଦୋକାନ ହଇଲ ତୁ ଦିନା ଝିଅ ହେଇ ଦିନ ଦିହିପରେ ଏସବୁ କାର୍ଯ୍ୟ କରୁଛୁ। ତ ବାପା ନା ଦିନ ବନ୍ଧୁ ଦେଖିଲା ବେଳକୁ ତୁ ଏଠି କାର୍ଯ୍ୟ କରୁଛୁ କୁନ୍ଦୁ କୁନ୍ଦୁ। ହଁ ଆଲୋ ଲେତେରି ତୁ ଘରେ ଦୁନିଆ କାମ ଅଛି ତୁ ଏଠି କଣ କରୁଛୁ? ଘରକୁ ଯା। ଧନ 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 ସୁନା ଗୁଡୁ ଇଜା କଣ କଲ ତମେ? ଆରେ ଏତେ ବାଟ ଲୁଚେଇ ଲାଚେଇ ଆଇଲ ଏଇଠି ସବୁ ଖୋଲିଦେଲ। ଆରେ ହାତେ ଥିଲା ଓଇଓ କଣ କଲ ତମେ? ଧନ